ଶ୍ରୀମନ୍ଦିରରେ ପୁଣି ନଜରକୁ ଆସିଛି ଅବ୍ୟବସ୍ଥା। ବିଦ୍ୟୁତ ବିଭ୍ରାଟ ଯୋଗୁଁ ହନ୍ତସନ୍ତ ହେଲେ ସେବାୟତ ଓ ଭକ୍ତ। ଶ୍ରୀମନ୍ଦିର ଭିତରେ ହଠାତ୍ ଲାଇଟ୍ କଟିଯିବାରୁ 20 ମିନିଟ୍ ଯାଏ ସବୁକିଛି ଠପ୍ ହୋଇଯାଇଥିଲା। ତେବେ ଦୀର୍ଘ 20 ମିନିଟ୍ ପରେ ବିଦ୍ୟୁତ ବ୍ୟବସ୍ଥା ସ୍ୱାଭାବିକ ହେବା ପରେ ସ୍ଥିତି ସୁଧୁରିଥିଲା। ତେବେ ଶ୍ରୀମନ୍ଦିର ଭିତରେ ହଠାତ୍ ଦୀର୍ଘ 20 ମିନିଟ୍ କାଳ ବିଦ୍ୟୁତ୍ କାଟିବାକୁ ନେଇ ଭକ୍ତ ଓ ସେବାୟତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ଆଜି ସନ୍ଧ୍ୟା 7:30 ବେଳେ ଶ୍ରୀମନ୍ଦିର ଭିତରେ ହଠାତ୍ ବିଦ୍ୟୁତ୍ ଚାଲିଯାଇଥିଲା। ତେବେ ପାୱାର ବ୍ୟାକ୍ଅପ୍ ପାଇଁ ଯେତେ ଚେଷ୍ଟା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଥିଲା, ଫଳରେ ମହାପ୍ରଭୁଙ୍କ ନୀତି ପ୍ରଭାବିତ ହୋଇଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସରକାର ବାହାବା ନେଉଥିବା ବେଳେ ଶ୍ରୀମନ୍ଦିରରେ ବିଦ୍ୟୁତ୍ ବିଭ୍ରାଟ ହେବା ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ବିଦ୍ୟୁତ୍ ବିଭ୍ରାଟର ମୁକାବିଲା ପାଇଁ ଶକ୍ତିଶାଳୀ ଡିଜି ସେଟ୍ ଥିବାବେଳେ ଏହା କାର୍ଯ୍ୟରେ ଲାଗିପାରିଲା ନାହିଁ। କେଉଁ କାରଣରୁ ଏହା ଚାଲିପାରିଲା ନାହିଁ ତାହାକୁ ନେଇ ଭକ୍ତ ମହଲରେ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୀର୍ଘ 20 ମିନିଟ୍ ଧରି ବିଦ୍ୟୁତ୍ ବିଭ୍ରାଟ ହେବା ଦ୍ୱାରା କୌଣସି ଅଘଟଣ ଘଟିଥିଲେ କିଏ ଦାୟୀ ରହିଥାନ୍ତା ବୋଲି ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଥିବାବେଳେ ଏଭଳି ବିଦ୍ୟୁତ୍ ବିଭ୍ରାଟ ହେବାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ସୌଭାଗ୍ୟବଶତଃ କୌଣସି ଅଘଟଣ ହୋଇନାହିଁ। ବ୍ୟୁରୋ ରିପୋର୍ଟ, 51 ନ୍ୟୁଜ୍ ଏଜେନ୍ସି।